ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ ସାର୍ଥକ ଷଡ଼ଙ୍ଗୀ। ନକ୍ସଲ ଦମନ ଓ ଅପରାଧୀ ନିୟନ୍ତ୍ରଣ ପାଇଁ ରହିବ ଚ୍ୟାଲେଞ୍ଜ। ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ସୀମାନ୍ତରେ ନକ୍ସଲ କାର୍ଯ୍ୟକଳାପ ସକ୍ରିୟ ରହିଛି। ନକ୍ସଲ ସଂଗଠନରେ ନୂଆ ସଦସ୍ୟ ଆସୁଛନ୍ତି। କଡ଼ା ନଜର ରଖିଛୁ। ନକ୍ସଲ ଦମନ ପାଇଁ ସମସ୍ତ ପ୍ରକାର ଚେଷ୍ଟା ଅବ୍ୟାହତ ରହିବ। ଦକ୍ଷିଣାଞ୍ଚଳ ରେଞ୍ଜ ଏସ୍ପିମାନଙ୍କ ସହିତ ବୈଠକ କରାଯାଇ ନକ୍ସଲ ଓ ଅପରାଧୀ ନିୟନ୍ତ୍ରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଡିଆଇଜି ଭାବେ ଗୁରୁ ଦାୟିତ୍ୱ ମିଳିଛି, ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବି ବୋଲି ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ଡାକ୍ତର ସାର୍ଥକ ଷଡ଼ଙ୍ଗୀ। ପୂର୍ବରୁ ବ୍ରହ୍ମପୁର ଏସ୍ପି ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଥିବାରୁ ବହୁତ ଖୁସି ଲାଗୁଛି ବୋଲି ଡିଆଇଜି କହିଛନ୍ତି। ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛି ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଦକ୍ଷିଣାଞ୍ଚଳରେ ବହୁତ କନ୍ଧମାଳ ଦୁଇଟା ନକ୍ସଲ ସମସ୍ୟା ଅଛି। ତେଣୁ ମୋର ପ୍ରଥମ ପ୍ରାୟୋରିଟି ରହିବ ନକ୍ସଲ ଦମନ ଏବଂ ତାପରେ ଗଞ୍ଜାମ, ବ୍ରହ୍ମପୁର ଆପଣଙ୍କର ଅପରାଧିକ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଅପରାଧୀଙ୍କ କାର୍ଯ୍ୟକଳାପକୁ ଦମନ ଏବଂ ତାକୁ କେମିତି ପ୍ରତିହତ କରିବ ସେ ବିଷୟରେ ଏସ୍ପିମାନଙ୍କ ସହିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆଗାମୀ ବର୍ତ୍ତମାନ ପାର୍ବଣ ଋତୁ ଆସୁଛି, ତେଣୁ ଲ ଆଣ୍ଡ ଅର୍ଡ଼ର ଏବଂ ଟ୍ରାଫିକ୍ ସମସ୍ୟା ବି ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ସେ ବିଷୟରେ ଗୁରୁତ୍ୱ ଦିଆଯିବ। ମୁଁ ଭାବୁଛି ଆପଣମାନଙ୍କ ସହଯୋଗ ଏବଂ ଏସ୍ପିମାନଙ୍କର ଉଦ୍ୟମରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଦଶହରା ସମାପନ ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଜାରି ରହିବ। ବର୍ତ୍ତମାନ ଆମର ଯେଉଁ କଳାହାଣ୍ଡି, ବୌଦ୍ଧ ଆଉ କନ୍ଧମାଳ ସେଇ ଅଞ୍ଚଳରେ ନକ୍ସଲ ସକ୍ରିୟ ଅଛନ୍ତି। ଆମର ଅପରେସନ୍ ବି ଜାରି ରହିଛି। ଆମେ ବହୁତ ଚେଷ୍ଟା କରୁଛୁ କି କେମିତି ଆମ ବର୍ଡ଼ରରୁ ନକ୍ସଲ ସମସ୍ୟାକୁ ସମାଧାନ କରିବୁ। ଦେଖନ୍ତୁ, ଡିଭିଜନଟା ଆସେ ଏବଂ ଯାଏ, ତା ଭିତରେ କିଛି ଲୋକ ଆସନ୍ତି, କିଛି ଲୋକ ଛାଡ଼ି ଦିଅନ୍ତି। ତେଣୁ ବର୍ତ୍ତମାନ ପୁରୁଣା ଲୋକ କିଛି ଅଛନ୍ତି, ନୂଆ ଇଣ୍ଡକ୍ସନ୍ ତାଙ୍କର ଚାଲିଥାଏ। ତେଣୁ ଆମ ପାଖରେ ଖବର ଅଛି ଏବଂ ଆମେ ତାକୁ ଦେଖୁଛୁ କେମିତି ନ୍ୟୁଟ୍ରାଲାଇଜ୍ କରିବୁ। ହାର୍ଡ଼କୋର୍ ନିଶ୍ଚୟ ଅଛନ୍ତି, ଯେହେତୁ କେକେବିଏନ୍ ଡିଭିଜନଟା ଆମର ଯେଉଁ ଘୁମସର ଡିଭିଜନ ଥିଲା ତାକୁ ଚେଞ୍ଜ କରିକି ସେମାନେ କରିଛନ୍ତି। ରାୟଗଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ବର୍ଡ଼ରରେ ସେମାନେ ଆକ୍ଟିଭ୍ ଅଛନ୍ତି। ତେଣୁ ବର୍ତ୍ତମାନ ସେଇଟା ହିଁ ଗୋଟେ ଡିଭିଜନ ଅଛି ଯେଉଁଟା ସକ୍ରିୟ ଅଛି ଏବଂ ଆମର ଏସ୍ଓଜି ଆଣ୍ଡ ଅଦର ଯେଉଁ ଅଛନ୍ତି ସବୁ ସିଆର୍ପିଏଫ୍, ବିଏସ୍ଏଫ୍, ସେମାନେ ସବୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଆମେ ଅପରେସନ୍ ବି ଚାଲିଛି। ତେଣୁ ବହୁତ ଶୀଘ୍ର ଆମକୁ ସଫଳତା ମିଳିବ ବୋଲି ଆମେ ଆଶା। ନିଶ୍ଚୟ, ଯେହେତୁ ବ୍ରହ୍ମପୁର ଆଉ ଗଞ୍ଜାମ ଏ ଦୁଇଟା ସବୁବେଳେ ଅପରାଧିକ ପ୍ରବଣ ହେଇକି ରହିଛି କିଛି ନା କିଛି, ଯେହେତୁ ଏଇଟା ଗୋଟେ ପେଣ୍ଠସ୍ଥଳ, ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳ, ତେଣୁ କିଛି ନା କିଛି ଅପରାଧିକ କାର୍ଯ୍ୟକଳାପ ରହେ। ତ ବର୍ତ୍ତମାନ ଆମର ଯେଉଁ ନୂଆ ଏସ୍ପି ମାନେ ଜଏନ୍ କରିଛନ୍ତି, ଆପଣ ଜାଣିଥିବେ ଯେ ପୁରୁଣା ଏସ୍ପି ବ୍ରହ୍ମପୁର ଫେରିକି ଆସୁଛନ୍ତି ଏବଂ ଅନ୍ୟ 4ଟା ଜିଲ୍ଲାରେ ନୂଆ ଏସ୍ପି ଅଛନ୍ତି। ତେଣୁ ମୁଁ ତାଙ୍କୁ ଡାକି ଗୋଟେ ରେଞ୍ଜ କନଫରେନ୍ସ କରି ଆମେ ଆମର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବୁ ଏବଂ ଯେମିତି କାମ ଚାଲିଥିଲା ସେମିତି ଚାଲିବ। ନିଶ୍ଚୟ, ଯେହେତୁ ବ୍ରହ୍ମପୁର ମୋର ଗୋଟେ ପୁରୁଣା ଜିଲ୍ଲା ହିସାବରେ ଥିଲା ଏବଂ ମୁଁ ଇଲେକ୍ସନ୍ ସମୟରେ ମଧ୍ୟ ଆସି ଏସ୍ପି ଭାବେ ଜଏନ୍ କରିଥିଲି ଡିଆଇଜି ର୍ୟାଙ୍କରେ, ତ ନିଶ୍ଚୟ ବହୁତ ଖୁସି ଲାଗୁଛି କି ଆଉ ଥରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ମିଳିଛି ଏବଂ ମୁଁ ତା ସୁଚାରୁ ରୂପେ ସମ୍ପାଦନ କରିବାକୁ ଚେଷ୍ଟା କରିବି।